ଏମାନଙ୍କୁ ଆମେ ଭୋଟ ଦେଇ ଆଣିକି ଗାଦିରେ ବସେଇଲୁ, ଆମ ଅସୁବିଧା ଜଣେଇଲୁ, ଆମ ସାଥ ନ ଦେଇ ସରକାର 2 ଲକ୍ଷ ଟଙ୍କା କରଜ ଥିଲା ଗାଡିଟି କଲା ବେଳେ ଏବେ ଆମର 7 ଲକ୍ଷ ଟଙ୍କା କରଜ ପ୍ରତି ଭାଇଙ୍କ ମୁଣ୍ଡ ଉପରେ। ମାଡ ଭାଇ ଆମେ ଡ୍ରାଇଭର ରାଜି ଅଛୁ ପାଣି ଖାଇବା ପାଇଁ। ଆମେ ତ ଖରା ଶୀତ କାକର ସବୁ ଖାଉଛୁ, ପାଣି ମାଡ ଖାଇଲେ କଣ ଅସୁବିଧା ଅଛି? କମ୍ପାନୀ ବର୍ତ୍ତମାନ କିଛି ଶୁଣୁନାହିଁ, ଆମକୁ ବର୍ତ୍ତମାନ କିଛି ଉପାୟ ଦଉନାହିଁ, କିଛି ବି ଆମ କଥା ଶୁଣୁନାହିଁ କମ୍ପାନୀ। ଦାବି ଆମର ଭାଇ ରେଟ୍ ବଢା ଯାଉ। ବର୍ତ୍ତମାନ ତେଲ ରେଟ୍ ଯୋଉଳିଆ ହେଲାଣି, ବର୍ତ୍ତମାନ ସିଏନଜି ଜାଗାରେ ସିବିଜିବି ମିଳୁଛି, ସବୁ ଗାଡି ଭାଇ ଖରାପ ହେଇଯାଉଛି। ଆମେ ବର୍ତ୍ତମାନ ଆମେ ଯୋଉଟା ଆମ ହକ୍ ପାଇଁ ଯୋଉ ଆମର ପ୍ରାପ୍ତ ଯୋଉ ପଇସାଟା ସେ ପଇସା ଆମର ଭାଇ ମିଳୁନି ଭାଇ। ଦାବି ଆମେ ସରକାରକୁ ନ୍ୟାୟ ମାଗୁଛୁ, ଆମକୁ ନ୍ୟାୟ ଦିଆଯାଉ। ଆମ କମ୍ପାନୀ ସହିତ କଥା ହେଇକି ଆମକୁ ଆମର କିଛି ପ୍ରାପ୍ତ ଆମକୁ ଦିଆଯାଉ। ମାଡ ଭାଇ ଆମେ ଡ୍ରାଇଭର ରାଜି ଅଛୁ ପାଣି ଖାଇବା ପାଇଁ। ଆମେ ତ ଖରା ଶୀତ କାକର ସବୁ ଖାଉଛୁ, ପାଣି ମାଡ ଖାଇଲେ କଣ ଅସୁବିଧା ଅଛି? ଫ୍ୟାମିଲି ବହୁତ କଷ୍ଟ ହଉଛି ଆଜ୍ଞା। 3 ଦିନ 4 ଦିନ ହେଲା ଆଜ୍ଞା ଆମେ ଘର ଆଜ୍ଞା ଖାଇ ପାରୁନୁ, ରାସନ ଆମର ପୁରା ଅସୁବିଧାରେ ଭାଇ ଅଛି। ପାଣି ମାଡ କରିବାକୁ ବି ଆମେ ରାଜି ଅଛୁ ଯଦି ସରକାର ଆମ ପାଇଁ କହୁଛୁ। ଆମେ ଓଡିଶାର ଜନସାଧାରଣ ସମସ୍ତଙ୍କର ଦୁଃଖ ବୁଝୁଛନ୍ତି, ଆମର ବି ଦୁଃଖ ବୁଝିବେ। ଯଦି ସିଏ ଦୁଃଖ ନ ବୁଝି ପାରିବେ ତାହେଲେ ତାଙ୍କ ଅଣ୍ଡରରେ ଅଛି, ସେ ଅନଲାଇନ ବନ୍ଦ କରିଦିଅନ୍ତୁ। ଆମେ ସବୁଦିନ ମରୁଛୁ, ଆମେ କୋଉ ଯାତ୍ରୀକୁ ହଇରାଣ କରିବାକୁ ନାହିଁ। ଆମେ ଆଜ୍ଞା ଆମର ଗାଡି, ଆମର ତେଲ, ଆମେ ଡ୍ରାଇଭର, ଆମେ କୋଟି କୋଟି ଆମ ଅଣ୍ଟା ଭାଙ୍ଗି ଗଲାଣି, କିନ୍ତୁ ଆମ ପରିବାର ଚଳିପାରୁନି। 2 ଲକ୍ଷ ଟଙ୍କା କରଜ ଥିଲା ଗାଡିଟି କଲା ବେଳେ ଏବେ ଆମର 7 ଲକ୍ଷ ଟଙ୍କା କରଜ ପ୍ରତି ଭାଇଙ୍କ ମୁଣ୍ଡ ଉପରେ। ଆମେ ଦିନକୁ ଦିନ କରଜରେ ବୁଡୁଛୁ, ଆଉ ଲୋକଙ୍କୁ କେତେ ସେବା ଦବୁ? ଗୋଟେ ଦିନ ଆଜ୍ଞା ଯୋଉ ଯେତେ ଦିନ ପର୍ଯ୍ୟନ୍ତ ଆମର ମାଙ୍କ ଡିମାଣ୍ଡ ପୁରୀ ହେଇନାହିଁ, ଆମ ଯୋଉଟା ଇଚ୍ଛା ଅଛି କି ଆମର ଆମକୁ ନ୍ୟାୟ ମିଳୁ, ଆମେ ଏଠିକି ନ୍ୟାୟ ପାଇଁ ଆଇଛୁ। ନ୍ୟାୟ ଆପଣ ଜାଣି ସାରିଛନ୍ତି, କେତେ ଥର କହିବୁ ଆମେ ଆପଣଙ୍କୁ, ଆପଣ ଜାଣି 200 ଥର କହିସାରିଛୁ। ଠିକ ଅଛି, ଆମର ନ୍ୟାୟ ଆମେ ଏଇଆ ମାଙ୍ଗ ଅଛି ଯେ ଯୋଉ ରାପିଡର ମନମାନି ଚଳିବ ନାହିଁ ଏଠି। ଓଲା ଏବେ ରାପିଡର ମନମାନି ଚଳିବ ନାହିଁ। ଏବେ ଯୋଉ ରେଟ୍ ଦଉଛି ଆଗରୁ କାହିଁ ଦଉନଥିଲା? ଏବେ କଟକ ଦେଖଉଛି 900 ଟଙ୍କା, ଆଗରୁ କାହିଁକି 200 ଟଙ୍କା ଦଉଥିଲା? ଏବେ ଆମର ସବୁ ଭାଇ ମାନଙ୍କର ଆପତ୍ତି ଅଭିଯୋଗ ଏଇଆ କି ଯେତେବେଳେ ଆମର ସବୁ ଭାଇ ମାନେ ଗୋଟିଏ ରାସ୍ତାକୁ ଆମେ ଚଏସ୍ କରିଛୁ ଯେ ଏଇଥିରେ ଆମେ 2 ପଇସା କମେଇବୁ, ସବୁ କ୍ଷେତ୍ରରେ ଦରଦାମ ବୃଦ୍ଧି ହଉଛି, କିନ୍ତୁ ଆମର ଫେୟାରଟି ବଢୁନି। ବାହାର କମ୍ପାନୀ ଯୋଉ ଆସିଛି ବିନା ସରକାରଙ୍କ ଅନୁମତିରେ ଆସିଛି କି? ସରକାର କହିଦିଅନ୍ତୁ, ଆମେ ତାଙ୍କୁ ଠିକ କରିଦେବୁ। ଯେ କୌଣସି ସଂସ୍ଥା ଆସୁଛି ସରକାରଙ୍କର ଅନୁମତିରେ ହିଁ ଆସୁଛି। ଆମର ଦାବି ହଉଛି ଯେ ଯେପର୍ଯ୍ୟନ୍ତ ଆମର ଦରଦାମ ନ ବୃଦ୍ଧି ହଉଛି ଆମେ ରାଜରାସ୍ତାରେ ଉଠିବୁନି। ଆମର ଏବେ 10,000 ରୁ ଗାଡି ଉର୍ଦ୍ଧ ଅଛି, ଆହୁରି ବି ଆସିବେ। ଆମର କିଲୋମିଟର ପ୍ରତି ଅଟୋର 10 ଟଙ୍କା ରହିବ, 40 ଟଙ୍କା ରହିବ ଆମର ବେସ୍ ଫେୟାର। ସେଇଟା ଆମର ଦୀର୍ଘ 2015ରେ ଦଉଥିଲା। 2015ରେ ଯେତେବେଳେ ଷ୍ଟାର୍ଟିଂ ରେ ଦଉଥିଲା, ଏବେ ଦଉଛି 6 ଟଙ୍କା ହଉଛି କିଲୋମିଟର। ଆଉ ତା ମନମାନି ହେଲା, ସିଏ 3 ଓଲା ଉବେର स्मार्ट सिटी ड्राइवर मेंबर आमे कि आम पूरा परिस्थिति खराब। आउ ये ओला उबर जो अच्छी रैपिडो भाया कंपनी माने मन इच्छा रेट कमे चलती, आम प्राप्य आम पाऊनु है। द्वितीय आम बड़ भाई माने संगे कथा हूँ। परिस्थिति है कि जे आम भी जानू, आम मुझे आसिक पहुँचली जस्ट है। बड़ भाई माने जानी थे पचार पानी माड़ करेंगे, मुझे पानी माड़ करूँ डरबू ना, आम बसबू एकार बसबू। आम आम दाबी है आमको बढ़े दो रेट, ओला उबर कंपनी रैपिडो बढ़े दो। सरकार जो शोची कुंभीर शोची से टे चेऊ, आ सरकार न चाहिए कौन प्राइवेट कंपनी पशिज हम हम सहबू। एत तो गरीब माने परिस्थिति सहूच, एमती मरुचु सेमती डेलीवरी अपेक्षा आज गोटे दिन मरबू माड़ हेले हम आ कौन करू? अरे एमती डेली मरी अपेक्षा आज गोटे दिन मरीगले भल। अरे आमको सरकार एमती डेली मार, आज गोटे दिन मारे फाइनाल मारदेवे।
ଦାବି ଆମର ଗୋଟିଏ, ଆମକୁ ରେଟ୍ ଆମକୁ ଉଚିତ ପ୍ରାପ୍ୟ ଆମକୁ ମିଳୁ। ଆମେ ଯୋଉ ଗାଡି ଖଣ୍ଡେ ଖଣ୍ଡେ କରିଛୁ, ଯୋଉଥିପାଇଁ କରିଛୁ, ସରକାର ଯୋଉ ଆପ୍ ଟାକୁ ପ୍ରମୋଟ କରିଛନ୍ତି, ଯାହା ବି ଆମେ ସେଥିରେ ଯୋଉ ଗାଡି ଚଲଉଛୁ, ଆମକୁ ଆମ ଉଚିତ ପ୍ରାପ୍ୟଟା ଦରକାର। ଉଚିତ ପ୍ରାପ୍ୟ ମିଳିଲେ ସଇଲେ ଆମେ ଆମ ବାଟରେ ଚାଲିଯିବୁ। କଣ କହିବି, ଲାଠି ଆଣୁଛନ୍ତି, ପାଣି ଆଣୁଛନ୍ତି, ଏମାନଙ୍କୁ ଆମେ ଭୋଟ କରି ଆଣିକି ଗାଦିରେ ବସେଇଲୁ, ଆମ ଅସୁବିଧା ଜଣେଇଲୁ, ଆମ ସାଥ ନ ଦେଇ ସରକାର